ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ସସ୍ମିତା। ଆଜି ଆମେ ବନେଇବାକୁ ଯାଉଛେ କୋବି ମାଛ ଚଟଣି। ତ ପ୍ରଥମେ ଆମେ କ'ଣ କରିବା ନା, କଢ଼େଇରେ ଅଳ୍ପ ପାଣି ଦେଇ ସେଥିରେ ଲୁଣ ପକାଇ କୋବିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। କୋବି ସିଝିଗଲା ପରେ ଆମେ ତାକୁ ବାହାରକୁ ନେଇ ଚିପୁଡ଼ି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା ନା, କଢ଼େଇରେ ପୁଣି ଅଳ୍ପ ପାଣି ଦେଇ ସେଥିରେ ମାଛକୁ ଦେଇ ହଳଦୀ ଲୁଣ ପକାଇ ତାକୁ ସିଝିବା ପାଇଁ ପୁଣି ଛାଡ଼ିଦେବା। ମାଛ ସିଝିଗଲା ପରେ ସେଥିରୁ କଣ୍ଟା ବାହାର କରି ତାକୁ ଗୋଟେ ସାଇଡ଼ରେ ରଖିବା। ତାପରେ ଆମେ କ'ଣ କରିବା ନା, କୋବିକୁ ଗ୍ରାଇଣ୍ଡିଙ୍ଗ କରି ଆଣିବା। କୋବି ଗ୍ରାଇଣ୍ଡିଙ୍ଗ ହେଲା ପରେ ତାକୁ ଗୋଟେ ସାଇଡ଼ରେ ରଖି ଆମେ କ'ଣ କରିବା ନା, କଢ଼େଇରେ ଅଳ୍ପ ତେଲ ଦେଇ ରସୁଣ, ଶୁଖିଲା ଲଙ୍କାକୁ ଭଲସେ ଲାଲି କରି ଭାଜି ଆଣିବା। ରସୁଣ ଭଜା ହେଲା ପରେ ତାକୁ ସାଇଡ଼ରେ ରଖି ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ଆମେ କ'ଣ କରିବା ନା, କଢ଼େଇରେ ଅଳ୍ପ ତେଲ ଦେଇ ସେଥିରେ ଜିରା ଦେଇ, କଞ୍ଚା ଲଙ୍କା ଦେଇ, କଟା ପିଆଜକୁ ପକାଇ ତାକୁ ଭଲସେ ଭାଜିବା। ଦେଖନ୍ତୁ, ଆମର ପିଆଜ ଭଜା ହେଇଗଲାଣି। ସେଥିରେ ଆମେ କ'ଣ କରିବା ନା, ଅଦା ରସୁଣ ବଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇ ତାକୁ ଭଲସେ ପୁଣି ଭାଜିବା। ମସଲା ମରିଗଲା ପରେ ଆପଣ କରିବେ କ'ଣ କରିବେ ନା, ସେଥିରେ ମାଛକୁ ପକାଇ ପୁଣି ଭାଜିବେ। ମାଛର ଆଇଁଷା ଗନ୍ଧ ଚାଲିଗଲା ପରେ ସେଥିରେ କୋବି ବଟା ପକାଇ ଆପଣ ତାକୁ ଶୁଖା ହେବା ଯାଏ ପୁଣି ଭାଜିବେ। ଆପଣଙ୍କର କୋବି ଟିକେ ଶୁଖା ଶୁଖା ହେଇଗଲେ ଆପଣ କ'ଣ କରିବେ ନା, ଶୁଖିଲା ଲଙ୍କା ଆଉ ରସୁଣକୁ ଭାଜିକି ରଖିଥିଲେ ତାକୁ ଛେଞ୍ଚିକି ସେଥିରେ କିମ୍ବା ଦଳିକି ଆପଣ ପକାଇ ପାରିବେ। ପକାଇ ତାକୁ ଧନିଆ ପତ୍ର ପକାଇ ତାକୁ ଗୋଳେଇକି ବାହାରକୁ ନେଇ ଆସିବେ। ଦେଖନ୍ତୁ, ଆମର କୋବି ବଟା ହେଇଗଲା। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।